କରୋନା ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା କରାଯାଇଛି। ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଏହା ସତ୍ତ୍ୱେ ମଧ୍ୟ କିଛି ଅମାନିଆ ପ୍ରଶାସନ ପକ୍ଷରୁ ଲଗାଯାଇଥିବା କଟକଣାକୁ ଫୁ କରି ଦୋକାନ ବଜାର ଖୋଲୁଛନ୍ତି। ଗତକାଲି ସନ୍ଧ୍ୟାରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ କୁମାରପୁର ନୂଆପୋଖରୀ ଆଡ଼ିର କିଛି ଦୋକାନ ଖୋଲାଥିବାର ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ବନମାଳୀ ସ୍ୱାଇଁଙ୍କ ଲୁଗା ଦୋକାନ କାରବାର ଚାଲିଥିବାରୁ ତହସିଲଦାର ଉକ୍ତ ଦୋକାନକୁ ସିଲ୍ କରିଥିଲେ। ସିଲ୍ କରି ଗାଡ଼ି ଆଗରେ ଠିଆ ହୋଇଥିବା ବେଳେ ଢେଲାମାଡ଼ ହୋଇଥିଲା। ଢେଲାମାଡ଼ରେ ଗାଡ଼ିର ପଛ କାଚ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଏଥିରୁ ଅଳ୍ପକେ ବର୍ତ୍ତିଲେ ପୋଲିସ କର୍ମଚାରୀ, ହେଲେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ତହସିଲଦାର ବାସୁଦେବପୁର ଥାନାରେ ଏନେଇ ଲିଖିତ ଏତଲା ମଧ୍ୟ ଦେଇଛନ୍ତି। ଯେତେବେଳେ ଇଭିନିଂ ଏନ୍ଫୋର୍ସମେଣ୍ଟ ଆମେ କରୁଥିଲୁ, ଲକଡାଉନ୍ ଚାଲିଛି ବର୍ତ୍ତମାନ, ସନ୍ଧ୍ୟାବେଳେ ଦୋକାନପତ୍ର ଖୋଲାଯିବା କଥା ନୁହେଁ, ତ ଆମେ ପୋଲିସ ଭାଇ ଦୁଇ ଜଣ ଥିଲେ ଆମ ସାଙ୍ଗରେ, ଜଣେ କନେଷ୍ଟବଳ ଆଉ ଜଣେ ହାବିଲଦାର। ଆମେ ଫିଲ୍ଡରେ ଯେତେବେଳେ ଯାଉଥିଲୁ, ରୁରାଲ ଏରିଆରେ ଟିକେ ଖବର ମିଳିଲା ଯେ ଦୋକାନପତ୍ର ଖୋଲା ଅଛି ବୋଲି, ତ ଆମେ ଯାଇଥିଲୁ କୁମାରପୁର ପଞ୍ଚାୟତର ନୂଆ ପୋଖରୀ ଆଡ଼ି ଗାଁ। ସେଠି ଦେଖିଲୁ ଗୋଟେ ଲୁଗା ଦୋକାନ ଖୋଲା ଅଛି, 7:30 ବାଜିଥିଲା ସନ୍ଧ୍ୟା, ତେଣୁ ଆମେ ତାକୁ ସିଲ୍ କରିବା ପାଇଁ ସେ ଦୋକାନୀକୁ ବାହାରକୁ ନେଇ ଆସିଲୁ ଏବଂ ଆମେ ସିଲ୍ କରୁଥିଲୁ। ଏହି ସମୟରେ ପଛପଟରୁ କିଏ ଜଣେ ବାଟୁଳି ଖଡ଼ା ଧରି ଗୋଟେ ପଥର ଗୋଲିଟିଏ କିମ୍ବା ମାର୍ବଲଟେ କିମ୍ବା ପଥରଟେ ଛାଟିଲେ ଜୋରରେ କିମ୍ବା ବାଟୁଳି ଖଡ଼ାରେ ମାରିଲେ, ଯାହାକି ଆମର ପୋଲିସ ଭାଇଙ୍କ ଦେହଠୁ କିଛି ଦୂର ଛାଡ଼ି ଆମ ଗାଡ଼ିରେ ବାଜିଲା। ଗାଡ଼ିର ପଛପଟ କାଚଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଆମେ ଆସି ବାସୁଦେବପୁର ପୋଲିସ ଷ୍ଟେସନରେ ଏଫ୍ଆଇଆର୍ଟେ ଲଜ୍ କରିଛୁ, କାହିଁକି ଆମେ ଜାଣିନାହୁଁ କିଏ ଅଜ୍ଞାତ ଭାବରେ ଆମକୁ ଆଟାକ୍ କରିଛି। ମୁଁ ଥିଲି ଗାଡ଼ି ପାଖରେ। ବାସୁଦେବପୁରରୁ ସ୍ୱାଧୀନ ଡାଙ୍ଗୁଆଙ୍କ ରିପୋର୍ଟ, ଆଫତାବ ନ୍ୟୁଜ।